ଦିଦି ଆମର ଯଦି ଗୋଟେ କହି ପକେଇଥିଲେ ସ୍କୁଲ ଟିଚର ଯଦି କହି ପକେଇଥିଲେ 40,000 50,000 ତାଙ୍କର ହଉନି ପୁରୁନି ତାଙ୍କ ପିଲା ଛୁଆକୁ କେମିତି ପାଠ ପଢେଇବେ କେମିତି ସଞ୍ଚୟ କରିବେ ସେ ଗୋଟେ କହି ପକେଇଥିଲେ ସେଇଟାକୁ ନେଇକି ପ୍ରାୟ ଓଡିଶାବାସୀ ସମସ୍ତେ ଟ୍ରୋଲ କରିବାରେ ଲାଗିଛନ୍ତି। ହଉ ହେଲା ସେ ସତ କଥାଟା କହିଛନ୍ତି 40,000 50,000 ତାଙ୍କର ପୋଷଉନି ତାହେଲେ କେତେ ହେଲେ ପୋଷିବ ଲକ୍ଷେ ହଉ ହେଲା ଲକ୍ଷେ ଦିଅ ଲକ୍ଷେ ଦେଲା ପରେ ପାଚିକା ଦିଦି ଆସି କହୁଛନ୍ତି ଆମର ହେଲାନି ତାପରେ ଆଶା ଦିଦି ଆଇବେ ଆମର ହବନି ତାପରେ ଅଙ୍ଗନବାଡି ଦିଦି ଆଇବେ ଆମର ବି ହଉନି ତାହେଲେ ସାର୍ ଗୋଟେ କାମ କରୁନ ଏଇମାନଙ୍କୁ ସମସ୍ତଙ୍କୁ ଦେଇ ଦିଅନ୍ତୁ ଆଉ ଆମେ ଯୋଉ ଏଠି ସୁରଟରେ ପଡିକି ଦାଦନ ପଡିଛୁ ଆମ ପାଇଁ ବଥୁଆ ଦେଶଟା କର ଆମେ ଚିରଜୀବନ ସବୁଦିନ ପାଇଁ ବିଦେଶରେ ପଡିଥାଉ ଆଉ ଓଡିଶାରେ ଆଉ କିଛି ଉନ୍ନତି କରିବା ଦରକାର ନାହିଁ। ଆଉ ଗୋଟେ କାମ କରନ୍ତୁ ଯେତିକି ବିଧାୟିକା ନେତା ମନ୍ତ୍ରୀ ଅଛନ୍ତି ସେଇମାନଙ୍କ ଦରମା ବଢେଇକି ସେଇମାନଙ୍କ ସବୁ ପେଟ ପୂରେଇ କାହିଁକି ନା ବଡ ଭୁଲ କରିଛୁ ବିଜେପି ସରକାରକୁ ଆଣିକି ଯୋଉ ଶଳା ମାନେ ଭୋଟ ଦେଇକି ବିଜେପି ସରକାରକୁ ଆଣିଥିଲେ ଆଜି ସେମାନେ ଟିଳା ନଉଛନ୍ତି ଭଲ ଭାବରେ ବୁଝୁଛନ୍ତି ବିଜେପି ସରକାର ଆସିଲା ପରେ ତାଙ୍କୁ କଣ ଉପକୃତ କଲେଣି।